ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ କ'ଣ କହିଲେ? ଆମ୍ବ। ଆମ୍ବ ନୁହଁ ତ, ଦେଶୀ ଆମ୍ବ, ଛୋଟ ଛୋଟ ଗୁରୁଡ଼ି ଆମ୍ବ। ଆପଣମାନେ ତ ମାର୍କେଟରେ ବଡ଼ ବଡ଼ ଆମ୍ବ ଖାଉଥିବେ 100 ଟଙ୍କା ନା କିଲୋ ଦେଇକିରି। ଆଉ ଆମେ ତ ଗାଁ ଗହଳି ଲୋକ, ବଡ଼ ବଡ଼ ଆମ୍ବ ଆଉ 100 ଟଙ୍କା ଦେଇ କିଣି ଖାଇପାରୁନୁ। ଏଇ ଗୁରୁଡ଼ି ଆମ୍ବ ବାଇରେ 8 10ଟା ଗଛ ଅଛି। ଗୋରୁ ଖାଉଛନ୍ତି, ଷଣ୍ଢ ଖାଉଛନ୍ତି, ଯାହା ପଡୁଛି ଆମେ ଗୋଟେଇ ଆଣୁଛୁ। ଲୋକ, ବାହାର ଲୋକ ବି ମାଗି ନେଇ ଯାଉଛନ୍ତି। ଏଇ ଟାଇପର ଆମ୍ବ ଦେଖନ୍ତୁ, ମାର୍କେଟରେ ଆର ଚାହିଦା ନାହିଁ, ଆଉ ବିକିଲେ କିଏ ନେବେନି। କିନ୍ତୁ ଇଏ ହେଭି ଟେଷ୍ଟ। ଆକୁ କାଟି ଖାଇବେନି, ଟାକୁଆ ସହ ଚୁଛିମି ଖାଇବେ। ଇଏ ଏତେ ମିଠା ଯେ ବଡ ବଡ ଆମ୍ବକୁ, କଲିମି ଆମ୍ବକୁ ଚିତା କାଟିଦବ। ଆଉ ଇଏ ତ ଆମ୍ବ ସିଜିନି। ଯେତେ ଭଲ ମାଛ ମାଂସ ଶାଖା ଯାହା ହେଲେ ବି ଭାତ ଥାଳିରେ ଆମ୍ବ ନ ରହିଲେ ଭାତ ଯିବ ନାହିଁ ପେଟକୁ କେବେ। ତେଣୁ ଆମେ ଗାଁ ଗହଳି ଲୋକ, ଆମେ ଆଉ ବଡ ଆମ୍ବ କଣ କିଣିକି ଖାଇପାରିବୁ? ଆମେ ଏଇ ଦେଶୀ ଆମ୍ବ, ଦେଖନ୍ତୁ, ଏଇ ଆମ୍ବ ଆମେ ଖାଉଛୁ। ଆଉ ଆପଣଙ୍କର ଯାହାର ଏଇ ଆମ୍ବ ଦରକାର, ଏଇ ଛୋଟ ଛୋଟ ଦେଶୀ ଆମ୍ବ, କହିଲେ ମୁଁ କିଲେ 2 କିଲୋ ନା ଜରିରେ ବାନ୍ଧିକି ଆପଣଙ୍କ ପାଖକୁ ପଠେଇବି। ଏଇ ଛୋଟିଆ ଛୋଟିଆ ଆମ୍ବ ଦେଖନ୍ତୁ। ଆଉ କହିଲେ ଛୋଟ ଆମ୍ବ ବୋଲି ବଡ ଆମ୍ବ ଦେଇପାରିବୁନି।